उड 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 का उगु किला उड किला उड हाथी उड I am the winner. Somebody,
ଆମେ ବି ଚାଲିଲୁ ଛାତ ଉପରକୁ, ତିତି ବି ଯାଉଛି ଆଉ ଆଣ୍ଟି ବି ଯାଉଛି। ଛାତ ଉପରେ ପୁରା ଅନ୍ଧାର ହେଲେ ଆଜି ବୋଧେ ମାର୍କେଟ ବନ୍ଦ ନା କ'ଣ? ଆଜି ଶେଷ ଶନିବାର ନା, ସେଥିପାଇଁ ମାସର ଲାଷ୍ଟ ସାଟରଡେରେ ସାଲେପୁର ମାର୍କେଟଟା ବନ୍ଦ ରହେ। ପୁରା ଯୋଉ ଇଏ କ'ଣ କହିଲେ ଶୁଣ, ପୁରା ଶୁନସାନ, ନହେଲେ ତ ଇଏ ତ ବହୁତ ବିଜି ରୋଡ। ଭିଡ଼ିଓଟି କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ, ଆଣ୍ଡ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ବାଏ ବାଏ, ଗୁଡ଼୍ ନାଇଟ୍।